ଥିଲା ବିଜେଡ଼ି, କାର୍ଯ୍ୟକାରୀ କଲେ ବିଜେପି ସରକାର। ନୂଆ ଏନ୍ଏସି ଗଠନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଏନ୍ଏସି କୁ ପୌରପାଳିକାକୁ ଉନ୍ନତି ଲାଗି ମଧ୍ୟ ପ୍ରକ୍ରିୟା ଆରମ୍ଭ। ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲେ ନଗର ଉନ୍ନୟନ ବିଭାଗ ଏସିଏସ। ନିର୍ବାଚନ ବେଳେ ଭୋଟ ପାଇଁ ମିଛ ଘୋଷଣା କରିଥିଲେ ନବୀନ। ଲୋକଙ୍କ ଦାବି ଗୁରୁତ୍ୱ ଦେଇ ପ୍ରକ୍ରିୟା ଆରମ୍ଭ କଲେ ମୋହନ ସରକାର। ନୂଆ ଏନ୍ଏସି ଗଠନ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ସାତ ଜିଲ୍ଲାକୁ ଛାଡ଼ି ବାକି ଜିଲ୍ଲାରେ ନୂଆ ଏନ୍ଏସି ଗଠନ ପ୍ରସ୍ତାବ ପାଇଁ ଚିଠି ଲେଖି ଜିଲ୍ଲାପାଳମାନଙ୍କୁ ତଥ୍ୟ ମାଗିଛନ୍ତି ନଗର ଉନ୍ନୟନ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ। ସେହିପରି ଚାରିଟି ଜିଲ୍ଲାରେ ଏନ୍ଏସିକୁ ପୌରପାଳିକାକୁ ଉନ୍ନତି ପାଇଁ ହୋଇଛି ପ୍ରକ୍ରିୟା। ଗଞ୍ଜାମ, ବୌଦ୍ଧ, ମୟୂରଭଞ୍ଜ, ବଲାଙ୍ଗୀର ଜିଲ୍ଲାପାଳଙ୍କୁ ନଗର ଉନ୍ନୟନ ବିଭାଗ ଆବଶ୍ୟକ ତଥ୍ୟ ମଗାଯାଇଛି। ତେବେ ଏନେଇ ମନ୍ତ୍ରୀ କହିଛନ୍ତି ପୂର୍ବ ଏବଂ ନୂତନ ଭାବେ ବିଧାୟକଙ୍କ ପ୍ରସ୍ତାବକୁ ମିଶାଇ ଜିଲ୍ଲାପାଳଙ୍କୁ ରିପୋର୍ଟ ମଗାଯାଇଛି। ରିପୋର୍ଟ ଆସିଲେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ନିଆଯିବ ନିଷ୍ପତ୍ତି। ପୂର୍ବ ସରକାର ନାମକୁ ମାତ୍ର ଚିଠି କରିଥିଲେ। 2011 ମସିହା ସୁଦ୍ଧା ଯାହାର 11,000 ଉର୍ଦ୍ଧ ଜନସଂଖ୍ୟାକୁ ଏନ୍ଏସି ଓ 20,000 ଉର୍ଦ୍ଧକୁ ମ୍ୟୁନିସିପାଲିଟିର ମାନ୍ୟତା ଦିଆଯିବ। ସେ ନାମକୁ ମାତ୍ର ମୁଁ କହିଲି ପରା କେବଳ ଇଲେକ୍ସନକୁ ଆଖି ଆଗରେ ରଖି କରିଥିଲେ। ଏବେ ଆମେ ତାକୁ ବିଧିବଦ୍ଧ ଭାବରେ ବସି ନିଷ୍ପତ୍ତି ନେଇ ପୁରୁଣା ଯାହା ଆସିଥିଲା ଏବେ ଯାହା ମାନ୍ୟବର ବିଧାୟକମାନେ ଦେଲେ ତାକୁ ଆମେ ସବୁ ପୁଣି ପଠାହେଇଛେ। ସବୁ ଜିଲ୍ଲାପାଳମାନଙ୍କୁ ତାର ଯାହା ଯାହା ରିକ୍ୱାରମେଣ୍ଟ ଆବଶ୍ୟକତା ଅଛି ତାକୁ ମଗା ହେଇଛି। ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲାପରେ ଏହାକୁ ଦେଖିବେ। 2011 ମସିହା ସୁଦ୍ଧା ଯେଉଁଟା 10,000ରୁ ଅଧିକ ପପୁଲେସନ୍ ହେଉଥିବ ତାକୁ ଏନ୍ଏସି ମାନ୍ୟତା ଦିଆଯିବ। 20,000ରୁ ଅଧିକ ଯେଉଁ ହେଉଥିବ ତାକୁ ମ୍ୟୁନିସିପାଲିଟି ହେବ। ଆଉ ଆର୍ଥିକ ମାନଦଣ୍ଡ ଯାହା ଭଲ ଥିବ ବା ଆର୍ଥିକ ସ୍ଥିତି ଯେଉଁମାନେ ହେଉଥିବ ନିଜସ୍ୱ ଆର୍ଥିକ ସ୍ଥିତି କରୁଥିବ ସେଠି ପୁରୁଷଙ୍କ ସଂଖ୍ୟା ରୋଜଗାରର ସଂଖ୍ୟା ଥିବ ଏମିତି ବିଭିନ୍ନ କ୍ରାଇଟେରିଆ ତାର ଅଛି। ସେ କ୍ରାଇଟେରିଆକୁ ଯିଏ ଫୁଲଫିଲ୍ କରିପାରୁଥିବ ସିଏ ଏନ୍ଏସି ପାଇବ। ସେ ତାର ଯେଉଁ ପୁଣି ଯେଉଁ ମ୍ୟୁନିସିପାଲିଟିର କ୍ରାଇଟେରିଆ ଅଛି ତାକୁ ଯିଏ ଫୁଲଫିଲ୍ କରିପାରିବ ସେ ପୁରା ମ୍ୟୁନିସିପାଲିଟି। ସେପଟେ ନୂଆ ଏନ୍ଏସି ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ ହେବାକୁ ନେଇ ଜୋର ଧରିଛି ରାଜନୀତି। ବିଜେଡି ଏହାକୁ କପି ପେଷ୍ଟ କହିଥିବା ବେଳେ କଂଗ୍ରେସ ଓ ବିଜେପି କହିଛନ୍ତି ବିଜେଡି ମିଛ ପ୍ରଚାର ସୌଦାଗର ସାଜି ଲୋକଙ୍କ ସହ ପ୍ରତାରଣା କରିଥିଲା। ଦେଖନ୍ତୁ, ଏ ଯେଉଁ ନୂଆ ଏନ୍ଏସି ଘୋଷଣା କରିବା ପାଇଁ ଉଦ୍ୟମ କରିଛନ୍ତି ମୋହନଙ୍କର ସରକାର, ମୋହନ ମାଝୀଙ୍କର ସରକାର, ଆଉ ଥରେ ପ୍ରମାଣ କରୁଛି ଯେ ଏ ସରକାର ହେଉଛି କପି ପେଷ୍ଟ ସରକାର। ବିନା ତଥ୍ୟରେ କିଛିଟା ଘୋଷଣା କରିଥିଲେ, ତଥ୍ୟରେ ବି କିଛିଟା ଘୋଷଣା ହେଇଛି। ନିର୍ବାଚନକୁ ଦୃଷ୍ଟିରେ ରଖିକିରି ଘୋଷଣା କରାଯାଇଥିଲା, ଏଇଟା ସତ୍ୟ। ଏନ୍ଏସି ହେବା ଦରକାର, କାହିଁକି ହେବନି? ଗୋଟେ ପଞ୍ଚାୟତ ଯଦି 15,000 ଲୋକର ଥିବେ, ମାନେ ଭୋଟର୍ସ ଥିବେ, କାହିଁକି ଡିକ୍ଲେୟାର ହେବା କଥା? ସେ ହେବା ଦରକାର। ଏନ୍ଏସି ପାଇଁ ବିଗତ ସରକାର କେବଳ ଘୋଷଣା କରିଥିଲେ, ପ୍ରେସ୍ ରିଲିଜ୍ କରିଥିଲେ, କିନ୍ତୁ ବାସ୍ତବରେ ସେଭଳିଆ ପ୍ରକ୍ରିୟା କିଛି ସରକାରୀ ସ୍ତରରେ ଆରମ୍ଭ ହୋଇନଥିଲା, କିମ୍ବା କ୍ୟାବିନେଟ୍ ଡିସିସନ୍ ହୋଇନଥିଲା, କିମ୍ବା ଗେଜେଟ୍ ନୋଟିଫିକେସନ୍ ହୋଇନଥିଲା। ଯେଉଁ ଯେଉଁ ଏନ୍ଏସି ହେବା ପାଇଁ ଯୋଗ୍ୟ ତା'ର କ୍ରାଇଟେରିଆ ଫିକ୍ସ ହୋଇଛି, ଲୋକ ସଂଖ୍ୟା ଫିକ୍ସ ହୋଇଛି ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ଯାହା ଏନ୍ଏସି ହେବା ପାଇଁ ତାକୁ ମଧ୍ୟ ଫିକ୍ସ କରାଯାଇଛି। ସରକାରୀ ଯୋଜନା ଅନୁଯାୟୀ ଏନ୍ଏସି ହେବ। ଅନ୍ୟପଟେ ନୂଆ ଏନ୍ଏସି ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ ହେବାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଦାବି କରି ଆସୁଥିବା ଲୋକେ। ଆସ୍କାରେ ମ୍ୟୁନିସିପାଲିଟି ବହୁ ଆଗରୁ ହେବା କଥା। ଆସିକା ବାସୀଙ୍କର ଏହା ଏକ ସ୍ୱପ୍ନ ଥିଲା ଓ ଦାବି ମଧ୍ୟ ଥିଲା। ଆସିକାର ସବୁ ପ୍ରକାର ଭିତ୍ତିଭୂମି ଥିଲେ ମଧ୍ୟ ମ୍ୟୁନିସିପାଲିଟି ହେବା ପାଇଁ ତଳ ଦିନର ସରକାର ଏହାକୁ ଗୁରୁତ୍ୱ ଦେଉନଥିଲେ। ଯେହେତୁ ବର୍ତ୍ତମାନ ସରକାର ବଦଳିଛି ଏବଂ ଆମ ସରକାର ଚାଲିଛି, ଆମ ସରକାରର ପ୍ରାଧାନ୍ୟ ହେଲା ଆମ ଲୋକଙ୍କର ଉପକାର କରିବା, ଲୋକଙ୍କ ପାଇଁ ଯୋଜନା ନେଇ ଆସିବା। ଏଣୁ ନିଶ୍ଚିତ ରୂପେ ଆସିକାବାସୀ ଅଧିକ ଆଶା କରିଛନ୍ତି ଆଉ ଉଚ୍ଛ୍ୱସିତ ଅଛନ୍ତି ଯେ ଆସ୍କାରେ ନିଶ୍ଚିତ ରୂପେ ଏଇଥର ମ୍ୟୁନିସିପାଲିଟି ହେବ। 2 ଦିନ ହେଲା ଆମେ ଜାଣିବାକୁ ପାଉଛୁ, ବର୍ତ୍ତମାନର ସରକାର ଜିଲ୍ଲାପାଳକୁ ନିର୍ଦ୍ଦେଶ କରିଛନ୍ତି ଗଞ୍ଜାମର 3ଟି ବ୍ଲକକୁ, ଆସ୍କା, ଛତ୍ରପୁର ଆଉ ଭଞ୍ଜନଗରକୁ ପୌର ସଂସ୍ଥାରେ ପରିଣତ କରିବା ପାଇଁ। ଆମେ ଅଞ୍ଚଳବାସୀ ଖୁସି ହେବୁ। ଫେବୃଆରୀ ମାସ ଅର୍ଥାତ୍ ନିର୍ବାଚନ 2 ମାସ ପୂର୍ବରୁ ରାଜ୍ୟରେ ନୂଆ 57 ଏନ୍ଏସି ଗଠନ ଲାଗି ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟାଳୟ ପକ୍ଷରୁ ଘୋଷଣା କରାଯାଇଥିଲା। ବିନା ପ୍ରସ୍ତୁତିରେ କେବଳ ନିର୍ବାଚନକୁ ଆଖି ଆଗରେ ରଖି ଘୋଷଣା ହୋଇଥିବାରୁ ତାହା ବାସ୍ତବ ରୂପ ନେବା ସମ୍ଭବ ହୋଇନଥିଲା। ଏପରିକି ନୂଆ ଏନ୍ଏସି ଗଠନ ପାଇଁ ସରକାରୀ ସ୍ତରରେ କୌଣସି ରେକର୍ଡ ବି ନଥିଲା। ମାତ୍ର ବିଜେପି ସରକାର ଲୋକଙ୍କ ଦାବିକୁ ଗୁରୁତ୍ୱ ଦେଇ ସରକାରୀ ସ୍ତରରେ ପ୍ରସ୍ତୁତି ଆରମ୍ଭ କରିଥିବାରୁ ନୂଆ ଏନ୍ଏସି ଗଠନର ସ୍ୱପ୍ନ ସତ ହେବାର ଆଶା ବାନ୍ଧିଛି। ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକ, ଆସିକାରୁ କ୍ଷୀରୋଦ ବେହେରାଙ୍କ ସହ ଭୁବନେଶ୍ୱରରୁ ଅବିନାଶ ଦାସ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍।
जदि आपण को आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।